ସେ ସୃଷ୍ଟିର ଆଦିଶ୍ରୁତ ସଂହାରକର୍ତ୍ତା ସୌମ୍ୟ ଓ ରୁଦ୍ର ଉଭୟ ରୂପ ପାଇଁ ବିଖ୍ୟାତ ଭଗବାନ ଶିବ। ସୃଷ୍ଟିର ଉତ୍ପତ୍ତି ସ୍ଥିତି ଓ ସଂହାରର ଆଧିପତି ହେଉଛନ୍ତି ଭଗବାନ ଶିବ। ତାଙ୍କୁ ନେଇ ହିନ୍ଦୁ ଧର୍ମରେ ରହିଛି ଅନେକ କିମ୍ବଦନ୍ତୀ। ଗଳାରେ ନାଗଦେବତା, ହାତରେ ତ୍ରିଶୂଳ ଓ ଡମ୍ବରୁ, ସେ ଶାନ୍ତ ସୌମ୍ୟ ଆଶୁତୋଷ। ଆଉ ଯେତେବେଳେ ଶିବ ପ୍ରକୃତିର ଏତେ ନିକଟରେ ଅଛନ୍ତି, ସେତେବେଳେ ପ୍ରକୃତି ଶିବଙ୍କୁ ଜଳାଭିଷେକ ନକରି କିପରି ରହିବ। ଗୁଜରାଟର ଭରୁଚ ଜିଲ୍ଲାରେ ରହିଛି ଏକ ଗାଁ କାବି। ସମୁଦ୍ର କୂଳରେ ଥିବା ଏହି ଗାଁରେ ଅଛନ୍ତି ସ୍ତମ୍ଭେଶ୍ୱର ମହାଦେବ। ଏହି ଧାର୍ମିକ ସ୍ଥଳୀର ରହିଛି ଏକ ଖାସ କଥା। ସମୁଦ୍ରରେ ଦୁଇ ଥର ଜୁଆର ଭଟ୍ଟା ଆସେ। ଜୁଆର ସମୟରେ ସମୁଦ୍ରର ପାଣି ମନ୍ଦିର ଭିତରକୁ ଆସେ ଆଉ ଜଳାଭିଷେକ କରେ ସ୍ତମ୍ଭେଶ୍ୱର ମହାଦେବଙ୍କର। ଶିବଲିଙ୍ଗଙ୍କ ଦୁଇ ଥର ଜଳାଭିଷେକ କରି ପୁଣି ଥରେ ଫେରିଯାଏ ସମୁଦ୍ର। ଲୋକ ମାନ୍ୟତା ରହିଛି ଏହି ମନ୍ଦିରରେ ସ୍ୱୟଂ ଭଗବାନ ଶିବ ବିରାଜମାନ ଅଛନ୍ତି, ଆଉ ସେଥିପାଇଁ ସମୁଦ୍ର ଦେବତା ଶିବଙ୍କୁ ଜଳାଭିଷେକ କରିବାକୁ ଆସିଥାନ୍ତି। ଏହି ସମୟରେ ମନ୍ଦିର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ ଆଉ ଏହି ପ୍ରକ୍ରିୟା ଏମିତି ବର୍ଷ ବର୍ଷ ଧରି ଅନବରତ ଭାବେ ଚାଲୁ ରହିଛି। ଯେତେବେଳେ ସମୁଦ୍ର ଶିବଙ୍କ ଜଳାଭିଷେକ କରିଥାଏ, ସେତେବେଳେ ମନ୍ଦିରଟି ସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥାଏ। ଏଥିପାଇଁ ଏହାକୁ ଭଗବାନ ଶିବଙ୍କର ଲୁପ୍ତ ମନ୍ଦିର ବି କୁହାଯାଇଥାଏ। ମହାଶିବରାତ୍ରି ଓ ପ୍ରତ୍ୟେକ ଅମାବାସ୍ୟାରେ ଏହି ମନ୍ଦିରରେ ଲାଗିଥାଏ ଭକ୍ତଙ୍କ ଭିଡ଼। ଓ ନମଃ ଶିବାୟ, ଓ ନମଃ ଶିବାୟ।